ଗୋଡ ତଳେ ପଡିଲି ଦେବା କେତେ ବୁଢାକୁ ବାଡ଼େଇଲେ ଯେ ଆଉ ଅବସ୍ଥା ନାହିଁ, ମୁଣ୍ଡ ଫୁଣ୍ଡ ଫାଟିଗଲା। ଆମେ ବୁଢା ବୁଢ଼ୀ ତାଙ୍କୁ ଯେତେ ନେହୁରା ହେଲୁ ସେମାନେ ଦୁଇଜଣ ଶୁଣିଲେନି। ପ୍ରଥମେ ତାଙ୍କୁ ବାଡ଼େଇଲେ, ପରେ ମୋତେ। ଆମ ଦୁଇଜଣଙ୍କୁ ତଳେ ପକାଇ ଆମ ଉପରେ ଠିଆ ହୋଇ ଦଳିଦେଲେ, କହିଲେ ଆମକୁ ମାରିଦେବେ। ନିଜ କୋହ ସମ୍ଭାଳି ପାରୁନି ଏ ମାଟି। ଆଖିର ଲୁହ ଆଉ ବୋଲ ମାନୁନି, କେମିତି ବା ମାନନ୍ତା। ଯୋଉ ଲୁହ ଲୁହକୁ ଏକାଠି କରି ପୁଅ ଜନ୍ମ କରିଥିଲା ମା, ଆଜି ସେଇ ପୁଅ ତାକୁ ମାଡ ମାରି ଥାନାକୁ ଆସିବାକୁ ବାଧ୍ୟ କରିଛି। ହୃଦୟ ଓ ଶରୀରକୁ ସେତିକି କଷ୍ଟ ହେଲା ବୋଲି ଆଜି ପୁଅ ବିରୁଦ୍ଧରେ ଅଭିଯୋଗ କରିବାକୁ ଥାନାକୁ ଆସିଛି ମା। ସେଇ ପୁଅ ଖାଲି ମାଆକୁ ନୁହଁ, ବରଂ ବାପାକୁ ମଧ୍ୟ ମାରି ମୁଣ୍ଡ ଫଟାଇ ଦେଇଛି। ଶୁଣନ୍ତୁ ଥରେ ସେ ମାଆର କୋହ ଭରା କାନ୍ଦ। ଗୋଡ଼ ତଳେ ପଡିଲି ଦେବା କେତେ ବୁଢାକୁ ବାଡ଼େଇଲେ ଯେ ଆଉ ଅବସ୍ଥା ନାହିଁ, ମୁଣ୍ଡ ଫୁଣ୍ଡ ଫାଟିଗଲା। ଘର ଯାକ ରକ୍ତ ଫାଶୁଛି, ମୁଣ୍ଡ ଫଟେଇକି ମୋର କୋଳକୁ ଆଖି ବତା ମୁହଁ ସବୁ ପଟେଇ ଦେଇଛନ୍ତି। ଗଇଠା ଭିତରେ ଯେତେକ ଅଣ୍ଟା ହେବ ଅଣ୍ଟାକୁ ପକେଇକି ଦଳିଦେଲେ, ମୋ ଉପରେ ଠିଆ ହେଇକି ଦଳିଦେଲେ। ପୁଅଟି ପାଇଁ ବାର ଉପାସ ତେର ବ୍ରତ କରି ଚାତକ ପରି ଚାହିଁ ରହିଥାଏ ମା। ପରବର୍ତ୍ତୀ ସମୟରେ ସେ ପୁଅ ଯେତେବେଳେ ବଡ଼ ହୁଏ, ମା ବାପାଙ୍କ ସେବା କରିବା ପରିବର୍ତ୍ତେ ସମ୍ପତ୍ତି ଆଗରେ ତୁଚ୍ଛ ହୋଇଯାଏ ସମ୍ପର୍କ। ସାହାରା ଦେବା ବଦଳରେ ବୃଦ୍ଧ ପିତାମାତାଙ୍କୁ ଘରେ ସାମାନ୍ୟ ସମ୍ପତ୍ତି ପାଇଁ ମାଡ ମାରି ଆଜି ଲୋହୁଲୁହାଣ କରିଛି ପୁଅ। ଏ ହୃଦୟ ବିଦାରକ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କଣ୍ଟାବାଡ଼ ପଞ୍ଚାୟତର କେନ୍ଦୁପଲ୍ଲୀ ଗ୍ରାମରେ। ଏହି ଗ୍ରାମର ବଳଭଦ୍ର ନାୟକ, ତାଙ୍କର ତିନୋଟି ପୁତ୍ର ସନ୍ତାନ ରହିଥିବା ବେଳେ ବାପା ସମ୍ପତ୍ତିରୁ ଭାଗ ନେବା ପାଇଁ ବଡ଼ ଓ ମଝିଆ ପୁଅ ଦୁଇଜଣ ଜିଦ୍ କରି ପୂର୍ବରୁ ଅଡ଼ି ବସିଥିଲେ। କିନ୍ତୁ ପୂର୍ବରୁ ଥାନାରେ ମାମଲା ହୋଇ ବର୍ଷା ଋତୁ ପରେ ବଣ୍ଟନ ହେବ ବୋଲି ଗାଁ ସରପଞ୍ଚ ଓ ଭଦ୍ରଲୋକଙ୍କ ମାଧ୍ୟମରେ ସମାଧାନ ହୋଇଥିଲା। ସମୟ ସୀମା ସରିନଥିବା ବେଳେ ଦୁଇ ପୁଅ ଆଜି କେତେକ ଘର ସାମଗ୍ରୀ ନେବାକୁ ଦାବି କରିଥିଲେ, କିନ୍ତୁ ବାପା ବଳଭଦ୍ର ଦେବାକୁ ରାଜି ହୋଇନଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଦୁଇ ପୁଅ ଓ ବୋହୂ ମିଶି ଜନ୍ମଦାତା ବାପା ମାଙ୍କୁ ମାଡ ମାରି ଲୋହୁଲୁହାଣ କରିଥିବା ବେଳେ ଏକ ଠେଙ୍ଗାରେ ବାପାର ମୁଣ୍ଡ ଫଟାଇ ଦେଇଛନ୍ତି। ମଝିଆ ପୁଅ ହଉଛି ଜୋର ଜବରଦସ୍ତି ଜିନିଷ ନଉଥିଲା, ମୁଁ ବିରୋଧ କଲା, ମୁଁ ବାଡ଼େଇ ତଳୁ ପଳୁ ପଠେଇଛି, ମୋ ସ୍ତ୍ରୀର ହାତ ଗୋଡ଼କୁ ବାଡ଼େଇଛି, ମୁଁ ପୁଅ ଯାହା ସବୁ ଭାଙ୍ଗି ଦେଇଛି, ତଳେ ପକେଇକିରି ମାନେ ଘର ଜିନିଷପତ୍ର କରିବା ସବୁ ଆମେ ନେବୁ ତଳକୁ, ସୋଫା ଫୋଫା ଯାହା ଅଛି ଆମେ ଆମକୁ ସବୁ ଦିଅ, ସେ ସବୁ ମୁଁ କରିଥିଲି। ସେ ତାକୁ ଜୋର ଜବରଦସ୍ତି ନେଲେ ତ ମୁଁ ବିରୋଧ କଲାଟା ଆରିଏ କ'ଣ, ସେ ମୋତେ ତଳେ ପକେଇ ତ ବୋହୂ ଦୁଇ ପୁଅ ତଳେ କୁଦି ଦେଇକି ପୁରା ଲାଷ୍ଟକୁ ଠେଙ୍ଗାରେ ବାହାରେ ମୁଣ୍ଡକୁ ପିଟିଦେଲେ ଆଉ, ପୁରା ଫାଟିକି ମୁଁ ତଳେ ପଡ଼ିଛି ଆଉ। ଥାନାକୁ ଆସିଲେ ନେବାକୁ ଆସିଛି ଆଉ, ଯାହା ହେଲେ ତାଙ୍କୁ କିଛି ପନିସମେଣ୍ଟ ଦରକାର ନ, ଏମିତି ଆମେ 64 ବର୍ଷ ଇଏ ମାଆକୁ 63 ବର୍ଷ ଆମକୁ ଏଇ ଟାଇମ୍ରେ ବାଡ଼େଇଲେ ଆମେ କ'ଣ କରିବୁ। ବାପା ରକ୍ତ ଜୁଡ଼ୁବୁଡ଼ୁ ଓ ମା ଆହତ ଅବସ୍ଥାରେ ଆଜି ବେଗୁନିଆ ଥାନାର ଦ୍ୱାରସ୍ଥ ହୋଇ ଦୁଇ ପୁତ୍ର ବୋହୂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୁହପରା ଆଖି ଓ କୋହଭରା କଣ୍ଠରେ ନିବେଦନ କରିଛନ୍ତି। ସେପଟେ ବେଗୁନିଆ ପୋଲିସ ଅଭିଯୋଗ ରଖି ଚିକିତ୍ସା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।